ଡିଜମିତ ଆଉ ଗୋଟେ ନ୍ୟୁ ଭିଡ଼ିଓ ସମିତ ସ୍ୱାଗତ ଆମେ ସେ ଜୟଶ୍ର ଆଜି ଭଦ୍ରକ କୁଆଁସରେ ବାବା ଗଜାନନଙ୍କ ବିସର୍ଜନ ବିସର୍ଜନ ଆସିଛି ଭଦ୍ରାଣୀ ମ୍ୟୁଜିକ୍ ଶାନ୍ତି ଭଦ୍ରକର କିଙ୍ଗ ସିଏ ରୋଡ଼ ସୋ କିଙ୍ଗ ସିଏ ଚାଲନ୍ ଦେଖିବା କ'ଣ ବଜଉଛି ତାର ବହୁତ ସାରା ଆଇଟମ୍ ବି ଆଣିଛନ୍ତି ସବୁ ଭିଡ଼ିଓରେ ଦେଖିବାକୁ ପାଇବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ କେଉଁ ଭଳିଆ କ'ଣ ସବୁ ଆଇଟମ୍ ଆଣିଛନ୍ତି ଦେଖିବାକୁ ପାଇବେ।